କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ କୁଡୁତୁଲି ପଞ୍ଚାୟତ ଶ୍ରୀରାମପଲ୍ଲୀ ଗ୍ରାମ। ଏହି ଗ୍ରାମରେ 150ଟି ପରିବାର ବସବାସ କରନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏହି ଅଧିବାସୀଙ୍କ ନିମନ୍ତେ ବ୍ଲକ ପକ୍ଷରୁ ତିନୋଟି ନଳକୂପ ଖନନ କରାଯାଇଥିବା ବେଳେ ଦୁଇଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପରୁ 1 ଘଣ୍ଟା ମାରିବା ପରେ କଳଙ୍କ ମିଶା ପାଣି ବାହାରୁଛି। ଏଭଳି ପାନୀୟ ଜଳର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ଯୋଗୁଁ ଗ୍ରାମବାସୀ 2 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ପାହାଡ଼ ଉପରେ ଥିବା ଏକ ତେରଲି ଝରଣା ପାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଏହି ଦୂଷିତ ପାଣିକୁ ଜଙ୍ଗଲର ପଶୁପକ୍ଷୀ ପିଉଥିବା ସହ ଏଥିରେ ମଳ ତ୍ୟାଗ ମଧ୍ୟ କରିଥାନ୍ତି। ପରେ ଉକ୍ତ ଗାଁର ବାସିନ୍ଦା ଏହି ପାଣି ଆଣି ଛାଣିକି ପିଇଥାନ୍ତି। ଅପରିଷ୍କାର ପାଣି ପିଇବାରୁ ଗ୍ରାମବାସୀଙ୍କ ବେକ ଫୁଲିବା ସହ ସେମାନେ କାଛୁ କୁଣ୍ଡିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଅନ୍ୟପଟେ ପାହାଡ଼ ଉପରକୁ ଯାଇ ପାଣି ଆଣିବା ବେଳେ ଗୋଡ଼ ଖସି ଲୋକମାନେ ଆହତ ହୋଇଥାନ୍ତି। ଏଥିସହିତ ଗ୍ରାମର ଜନସଂଖ୍ୟା ତୁଳନାରେ ପାନୀୟ ଜଳର ଅଭାବ ଲାଗି ରହିଥିବା ଯୋଗୁଁ ଗ୍ରାମବାସୀ ଗ୍ରାମ ପାର୍ଶ୍ୱରେ ବହିଯାଉଥିବା କାଲିପେନୁ ନଦୀ କୂଳରେ ଗାତ ଖୋଳି ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଆମର ଏ ପାଣି ପିଇକି ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏଇଠି ଯେଉଁ ପୋକ ଜୋକ, ଯେତେ ଅଳିଆ ପାଣି ଆଉଛି, ବଡ଼ ସାନ ସମସ୍ତେ ସବୁ ଜ୍ୱର ବେମାର ବା ମ୍ୟାଲେରିଆ, ଟାଇଫଏଡ଼୍ ଏନି ଟାଇମ୍ ହେଉଛି। ବର୍ଷ ସାରା ଲାଗିଛି ପିଲା ଛୁଆମାନଙ୍କୁ। ବିଶେଷ ତ ପିଲାମାନଙ୍କୁ ଏନି ଟାଇମ୍ ଲାଗିଥାଏ। ବଡ଼ମାନଙ୍କୁ ହେଉଛି, କିନ୍ତୁ ଟିକେ ଜାଗ୍ରତ ହେଲେ ବି ହେଉନି। ହେଲା ଏତେ ଗନ୍ଧିଆ ପାଣି ଯେ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ସେଇଥିପାଇଁ ଆମେ କୌଣସି ସରକାର ଠାରେ କେତେ ଜଣେଇଲୁ, କିଛି ବି ସୁବିଧା ମିଳୁନି। କୁଡ଼ୁତୁଳି ଶ୍ରୀରାମପଲ୍ଲୀ ଗ୍ରାମରେ ଆମେ ବସବାସ କରୁଛୁ। ପ୍ରାୟତଃ 150 ଘର ପାଖାପାଖି ହେବେ। କିନ୍ତୁ କୁଡ଼ୁତୁଳି ଗ୍ରାମରେ ସବୁ ସୁବିଧା କରିବା ସତ୍ତ୍ୱେ ବି ଶ୍ରୀରାମପଲ୍ଲୀକୁ ଅଣଦେଖା କରୁଛନ୍ତି ସରକାର। କାହିଁକିନା ଆମର ଯେଉଁ ପାଣି ପାଇବା କଥା, ଲୋକ ପାଣି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କୁଡ଼ୁତୁଳିର ଗାଁ ଗାଁକୁ ସବୁ ପାଇପ୍ ଯୋଗାଇ ଦେବା ସତ୍ତ୍ୱେ ବି ଆମ ଶ୍ରୀରାମପଲ୍ଲୀରେ କୌଣସି ପାଇପ୍ ସୁବିଧା ଦେଇନାହାନ୍ତି। କମ୍ପ୍ଲେନ୍ କଲେ ବି ସରକାର କି ବିଡ଼ିଓ ଅଫିସକୁ ଯାଇକି ବି କମ୍ପ୍ଲେନ୍ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସପ୍ଲାଇ ପାଣି ଆମକୁ ଯୋଗାଇ ଦେଇ ଆମେ 150 ଘର ବସ୍ତି ପାଣି ମାରିଲେ ପାଣି କେତେବେଳେ ସଫା ପାଣି ବାହାରୁ ନାହିଁ, ଗୁଳିଆ ପାଣି ବାହାରୁଛି। ସେ ପାଣିକୁ ଆମେ ବ୍ୟବହାର କରୁଛୁ। କେତେ ଥର ଆମେ ଯାଇକି ବିଡ଼ିଓ ଅଫିସରେ ମଧ୍ୟ ଦାବି କରିଛୁ, ସରପଞ୍ଚକୁ ମଧ୍ୟ ଦାବି କରିଛୁ, ଆହୁରି କେତେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଦାବି କରିଛୁ। କୌଣସି ସରକାର ଆମର ପଦକ୍ଷେପ ଆଜି ସୁଦ୍ଧା ନେଉନାହାନ୍ତି। ସେଥିପାଇଁ ଆମକୁ ଯଦି ପାଣି ସୁବିଧା କୌଣସି ସରକାର ନଦେଲେ, ତାହେଲେ ଆମେ ଯାଇକରି ଆଇନ ଅନୁଯାୟୀ ହିସାବରେ ଯାହା ଆମେ ଆନ୍ଦୋଳନ କରିବୁ। 50 ଘର ଅଛୁ ଏଇଠି। ଏଇ ତେରଲେ ଝରଣାର ପାଣି ଆମକୁ ଖାଇକିରି ବହୁତ ଗୁଡ଼ିଏ ଛୋଟ ମୋଟ, ବଡ଼ ସାନ, ପିଲା ଛୁଆ ସମସ୍ତେ ଆମେ ରୋଗରେ ସମ୍ମୁଖୀନ ହୋଇକିରି ଅଛୁ। ତେଣୁ ଆମେ ପାଣି ପାଇଁ ସରକାରକୁ ପାନୀୟ ଜଳ କିମ୍ବା ଭଲ ପାଣି ପାଇଁ ଦାବି କରୁଛୁ। ତାପରେ ପାହାଡ଼କୁ ଚଢ଼ି ଆମେ କେତେବେଳେ କେଉଁ ମା ଖସି ଯାଉଛି, କେତେବେଳେ କେଉଁ ଛୁଆ ପାଣି ପାଇଁ ଦୌଡ଼ି ଦୌଡ଼ି ବି ପଡ଼ି ଯାଉଛି, କେତେବେଳେ କେଉଁ ବାପା ପାଣି ପାଇଁ ବି ପାହାଡ଼ରୁ କି କାମରୁ ଆସିକି ପାଣି ଟିକେ ଘରେ ନଥାଉଛି, କାହିଁକି ନା ଆମର ଖାଇବା ପାଣି ଅସୁବିଧା। କୁଡ଼ୁତୁଲି ପଞ୍ଚାୟତରେ ସମସ୍ତେ ପାଣି ପାଇଲେ, କିନ୍ତୁ ଆମେ ଶ୍ରୀରାମପଲ୍ଲୀ, ଆମେ ସେ କୁଡ଼ୁତୁଲିକୁ ଆସିକି ଶ୍ରୀରାମପୁରରେ ବାସନ୍ତ ହେଇକି ରହିଛୁ, ସାହି ଭଳିଆ ରହିକି ଅଛୁ। 150 ଘରର ପାଣି ଯେକୌଣସି ଜିନିଷ ଏହି ପାଣି ଆଣିବା ପାଇଁ 70 ଫୁଟ ତଳକୁ ଯିବାକୁ ପଡ଼ିଥାଏ। ଫଳରେ ବୃଦ୍ଧ ବୃଦ୍ଧାମାନେ ପାଣି ଆଣିପାରନ୍ତି ନାହିଁ। ଏହା ସହ ଗ୍ରୀଷ୍ମ ଋତୁ ଆସିବା ସମୟରେ ନଦୀ ପାଣି ଶୁଖି ଯାଇଥାଏ। ଫଳରେ ପାଣି ବୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ ହୋଇଥାନ୍ତି। ଏହି ନଦୀ କୂଳରେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କଞ୍ଜାମେଡ଼ି ଓ ନୂଆଗାଁ ବଜାରକୁ ପାଣି ଘର ଘର ସପ୍ଲାଇ ହେଉଥିବା ବେଳେ ଏହି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଗୃହ ମିଳିଥିବା ବେଳେ ପାଣିର ଅଭାବ ଯୋଗୁଁ ଗୃହ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଶ୍ରୀରାମପଲ୍ଲୀ ପାଇଁ ଅସୁବିଧା ତ ଅଛି, ମୁଁ ଜାଣିଛି। ଆଉ ପାଣି ପାଇଁ ବୋଲି ଆମେ ଲକ୍ଷେ ଟଙ୍କା ବି ପଞ୍ଚାୟତରୁ ରଖା ହେଇଛି। ସେଇଟା କାମ ଆରମ୍ଭ ହେବ ବୋଲି ମୋର ଆଶା ରହିଛି, କିନ୍ତୁ ଯେଇ ପ୍ଲାନ୍ ଦେଇନି ବୋଲି ରହିଛି। ଆଉ ଯେ ଯଦି ପ୍ଲାନ୍ ଦେବେ, ଆମେ କାମ ଆରମ୍ଭ କରିବୁ।